ଇହାଦେ ଦେଖ ଏଇଟା ମୁଇଁ ମୁଢି ଖାଉଛେ ଆଉ ବାହାରେ ଆଜିକା ବର୍ଷା ହଉଛି ତ ବୋଲେ ତାର ମୁଢି ଆଉ ଚାହା କିଛି ଅଲଗା ମଜା ଲାଗ୍ସି ଦେଖବ ବର୍ଷା ମାସେ ମୁଢି ଚାହା ମୁଢିକେ ଭଜା ହେଇଛି ଏନ୍ତା ଫେର୍ ଶୁଖା ଶୁଖା ନାଇଁ ମୋର ହଜବେଣ୍ଡ ଭାଜିଛନ୍ ପିଆଜ ତାଙ୍କର ଯେନ୍ତା ବି ହଉ ସେ ଜାଣିଛନ୍ ଭାଜିଛନ୍ ଚାହା ବନେଇଛନ୍ ଇଟା ମୁଇଁ କଲେ କଲେ ରୁମ୍ରେ ଆମର ବସିକିରି ଖାଉଥିଲି ତ ମୁଇଁ ଦେଖବାର ନାଇଁ କେତେବେଳେ ଆସିକିରି ଭିଡ଼ିଓ କରୁଥିଲି ତ ମୁଇଁ ଯେତେବେଳେ ଦେଖିନି ଦେଖ ଏଇଟା କୁଡ଼ିଟା ବି ହେଇନି ବୋଇଲେ ସେଇଟା ମୁଇଁ ଫେର୍ ଉନା ଉନି ଦେଇଦେନି ଘର ଭିତରେ ଆଉ ଏଇଟା ମୁଇଁ ଖାଉଛେ ଆଉ କାଣ ହଁ ବାହାରେ ତ ଏତେ ଜୋରସୋର ବର୍ଷା ହେଉଛି ଯେ ନାଇଁ କହନ ଏଥର ଲାଗି ଘର ଭିତରେ ନାସ୍ତା ବି ଆଜି ବନେଇ ନାଇଁ ପାରିଲି ପେନ୍ ଲାଇନ୍ ଆଉ ପେନ୍ଟା ନା ପେନ୍ଟା ତ ଆସିଲା ନାଇଁ ଆଜି ଛାଡ଼ ଲାଇନ୍ଟା ପୁରା ଅନ୍ଧାରୁ ପଡ଼ିଗଲା ଏଥର ଲାଗି ନାସ୍ତା ଆଣି ନାଇଁ ପାରିଲୁ ବନେଇ ନାଇଁ ପାରିଲୁ ମୁଢି ଭାଜିକିରି ଖାଇଦେନୁ ଆଉ ଇହାଦେ ଦେଖ ଏଇଟା ବହୁତ ଜୋରସୋର ବର୍ଷା ହେଉଥିଲା ଏଛେନ୍ ଏଇଟା ଟିକେ କମ୍ କମ୍ ବର୍ଷା ହେଉଛି ଜାଣିଛେ କାଁ ମାନେ ମେଘର ରାଜା ବର୍ଷା ରାଣୀ ଜାଣିଛେ ଭିଡ଼ିଓ କରିବା ବୋଲି ଟିକେ ହାଲକା ହାଲକା ବର୍ଷୁଛି ଏଇଛିନି ଦେଖିପାରୁଥିବେ ଦେଖ ବହୁତ ହାଲକା ହାଲକା ବର୍ଷା ହେଉଛି ବାକି ଜୋରସୋର ସକାଳୁ ବହୁତ ଜୋରସୋର ବର୍ଷା ହେଉଥିଲା ଚଡ଼କ ବି ମାରୁଥିଲା ବଡ଼ ବଡ଼ ଚଡ଼କ ମାନେ ଏନ୍ତା ମାରିଲା ଯେ ମୁଇଁ ଫୋନ୍ ଫୁନା ଛାଡ଼ିଦେଲି ଏଇଟା ଛୁଆମାନେ ସ୍କୁଲ ଯିବାର ଲାଗି ଏଇଟା ବାହାରୁଛନ୍ କି ଉତୁଲା ଛୁଆ ଗୋଟେ ବସନା ଫେରେ ଏଇଟା ଯାଉଛି ବର୍ଷା ଲାଗି ଦେଖ କେତେ ସିଷ୍ଟମ୍ ମାନେ ଖାପି ଖୁପା କରି ନେଉଛନ୍ ଆଉ ଏଇଟା ପାରା ମାନକେ ମୁଇଁ ଏଇଟା ଚଉଲ ଦେଉଛେ ଆମେ ଆକ୍ଚୁଆଲି ସବୁଦିନ ପାରା ମାନକେ ଚଉଲ ଦେସୁଁ ତ ଆଜି ଟିକେ ଦେଖୁଁ କହିଲି ଆଉ ଦେଖୁଛେ ଆଜି ବହୁତ ପାରା ହେଇଥିଲେ ତ ହେଲେ ସେଇଟା ଆଉ ଆନବୁ ଯା କହିଲେ ମୁଇଁ ଫେରେ ଏଇଟା ଆଣି ଯାଉଛେ କମ୍ ଚଉଲ ଆଣିଥିଲେ ବୋଲେ ପାରା ମାନେ ଖାଇଦେଲେ ଜଲ୍ଦି ଉଡ଼ି ଉଡ଼ି ଗଲେ ବୋଲେ ଫେର୍ ଆଉ ଦୁରା ଚଉଲ ଆନବୁଜା କହିଲେ ଏଇଟା ଚଉଲ ଆଣିଯାଇଛେ ମୁଇଁ ତମେ ଭିଡ଼ିଓ ବନଉଛନ୍ ଦେଖ କେତେ ପାରା ଆଇଛନ୍ ଦେଖ ଆଉ ଚଉଲ ଦେମି ଆଉ ପାରା ଆସ୍ବି ଏଇଟା ଆମର ଘର ପଛୁଆଡ଼େ ବନ୍ଦ ଅଛି ବନ୍ଦରୁ ପାନ୍ ଯାଉଛି କେତେ ପେନ୍ ଯାଉଛି ଦେଖ ଆଉ ଟିକେ ବର୍ଷା ହେଲେ ତ ଫୁଲ୍ ପେନ୍ ଯାଏସି ଆଉ ଏଇଟା ତାର ମନକେ ଦେଖ ଅଧା ପାରା ବସିଛନ୍ କେତେବେଳେ ଚଉଲ ଆନବା ଯେ ଯିମୁ ବୋଲିକରି ସରିଗଲା ବେଲେ ସେମାନେ ହେନ ବସିଛନ୍ ଫେର୍ ଚଉଲ ଆଣିଲି ବେଲେ ଫେର୍ ଆସ୍ବି ଦେଖବ ବହୁତଟେ ପାରା ଆସ୍ବି ମାନେ ଯେତେ ଖାଉଛନ୍ ଫେର୍ ଅଧା ପାରା ତାରେ ବସିଛନ୍ ସବୁ ଆସ୍ବି ବେଲେ ବହୁତ ପାରା ହେବି ଦେଖ ଆଉ ଉଡ଼ିଯିବି ବେଲେ ଆଉ ସୁନ୍ଦର ଦିଶସନ୍ ପାରା ମାନେ ବର୍ଷା ଦିନ କେତେ ସୁନ୍ଦର ଦିଶି ମାନେ ଦେଖବ ବର୍ଷା ଦିନ ହେଇ ଭଲ ମାନେ ଭଲ ଲାଗ୍ସି ଖାଲି ଏଛି ଯେ ଘରୁ ବାହାରି ହୁଏନି କିଛି ନାଇଁ ଯେତେବେଳେ ପାଣି ଟିକେ ଛାଡ଼ବା ଦେଖବ ଏତେ ସୁନ୍ଦର ସୁନ୍ଦର ସବୁ ଜାଗା ଦିଶି ଯେ ଗଛ ଖୁନୁ ନେଇ ରାସ୍ତାନୁ ସବୁ ପୁରା ଭଲ ଦିଶି ଦେଖ କେତେ ବଢ଼ିଆ ଲାଗୁଛି ପାରା ମାନକେ ଦେଉଛନ୍ତି କେତେ ପାରା ଦେଖ ବହୁତଟି ପାରା ଆସିଥିଲି ଆଜି ଦେଖ ଏଇଟା ପାରା ମାନେ ଖାଉଛନ୍ ଚଉଲ ମୁଇଁ ଦେଉଥିଲି ଯେ ସବୁ ଚଉଲ ତଳେ ପଡ଼ି ଯାଉଥିଲା ହେନୁ ସଲଡ଼ି ଆସୁଥିଲା ବୋଲେ ମୁଇଁ ଆଉ ଚଉଲ ଚୁଲା ନାଇଁ ଦେଲି ତାମାନେ ଫିକିଲି ଦେଖ ଏଇଟା ପେନ୍ ଯାଉଛି ଦେଖ ଉଡ଼ିଗଲା କିଏ ଗୋଟିଏ ଆସିଲେ କାଁ ସେ ବୁଢ଼ାଟି ଆଉ ଟୁକିଲି ଗୋଟିଏ ଆସିଲେ ଉଡ଼ି ଯାଉଛନ୍ ସେମାନେ ଜାଣିଥିସନ୍ ଆକ୍ଚୁଆଲି ଏଇ ଟାଇମ୍ରେ ଆମେ ଚଉଲ ଦେସୁଁ ବୋଲିକିରି ଏଇଟା ଦେଖ ଗାଈ ଅଛି ଆମର ଘର ବାଟରେ କିରି ଷଣ୍ଡ ଷଣ୍ଡ ଗାଈ ନୁହେଁ ଷଣ୍ଡ ଏଇଟା ଦେଖ ଏଇଟା ପାରା ମାନେ ପଳେଇଗଲା ଇଆଡ଼େ ବି ପାନ୍ ଯାଉଛି ଆକ୍ଚୁଆଲି ଆମର ଘର ବାଟିକରି ଇଆଡ଼େ ଯାଇସି କେନ୍ ତକ ଯାଇସି ଯେ ମୁଇଁ ବି ନେଇ ଜାନି ପାରା ମାନେ ଧୂପ ପାରା ଆକ୍ଚୁଆଲି ଭଲ ଲାଗ୍ସି ଦେଖ ଧୂପ ପାରା ବି ଅଛନ୍ ସବୁ ପାରା ହିଁ ଅଛନ୍ ଉଡ଼ି ଯାଉଛନ୍ ଆଉ ଏଇଟା ମୁନଗା ଗଛ ଗୋଟେ ଅଛି ମୁନଗା ଶାଗ ବହୁତ ଫଳିଛି ଯେ ଆମଟା ନେଇ ଅଲଗା ଲୋକଟେ ମୁନଗା ଗଛ ଦେଖ ପାରା ମାନେ ଏଇଟା ଖାଇଦେଲେ ପଳେଇ ଯାଉଛନ୍ ଉଡ଼ି ଉଡ଼ି କା କରିବି ଆଉ ସରିଗଲା ବେଲେ ଖାଇକିରି ପଳେଇଛନ୍ ପେଟ ଭରି ଯାଇଥିବା ବିଷୟରେ ଜାଣିଛନ୍ ଆମେ ପାରା ଦେସୁଁ ବୋଲି ସେତେବେଳେ ତିନ ସାଢ଼େ ତିନ ହେଲେ ସେମାନେ ଆସି ପକାସନ୍ ଖାଇବାର୍ ଲାଗି ଆଉ ଆମକେ ଚିନି ପକାଲେ ନ ମେତା ଲାଗୁଛି ସେତେର ଲାଗି ଆମେ ଫିକିତେଲ ଗଲେ ବି ଉଡ଼ନ୍ ନାହିଁ ଆଉ କିଏ ଗୋଟେ ଚାଲି ଚାଲି ଆସିବେ ବୋଲେ ଉଡ଼ି ଯାଇସନ୍ ପାରା ମାନେ ଲୋକ ଚିନି ଚିନି କରସନ୍ ଆଉ ଦେଖ ଏଇଟା ଆମର ସବୁ ଜାଗା ମାନେ ବହୁତ ପାରା ମୋତେ ତ ପାରା ଭଲ ଲାଗ୍ସି ଆଉ ବର୍ଷା ଯେନ୍ତା ହେଉଛି ଚଡ଼କ ବି ବହୁତ ଜୋରସୋର ମାରୁଛି ସବୁଆଡ଼େ ବର୍ଷା ହେଉଛି ଚଡ଼କ ବି ମାରୁଛି ଦେଖ ତାର ମନକେ ଖାଇକି ପିଇକରି ପଳେଇ ଆସିଲି ତାଙ୍କର ଜାଗା ମନକେ ଯାଉଛନ୍ ଘର ମନକେ
आओ कुकुर माने देखो एटा कुकुर माने सब आओ इटा होचे अमर घर चौकीदार केते बोले बुझी भात दिया हवा खाइमी बोली जुगी असला न देखो जुगी छे पोली जुजी जी पोली फुला जी।